ଆଜି କ'ଣ ବନେଇବ? ଆଜି ମୁଁ ବନେଇବି ମରିଚ ଭଜା। ତ ଅଟାକୁ ଆମେ ଏମିତି ଗୁଳା କରିନେବା, ତାପରେ ତାକୁ ଏମିତି ଲଙ୍କା ଟାଇପ୍ର ସେପ୍ ଦେଇଦେବା। ତ ମୁଁ ଏଠି କେତେ ସାରା ବନେଇଛି, ପୁରା ଲଙ୍କା ଟାଇପ୍ର ସେପ୍ ଦେଇଛି। ଆକୁ ଆମେ ଫ୍ରାଏ କରିବା ଛାଣି ସାରିଲା। ଷ୍ଟାର୍ଟ। ତ ଆକୁ ମଇଦାରେ ବି କରିଲେ ହେବ। ତ ଏଥିରେ ଗ୍ରୀନ୍ କଲର୍ ଦେଉଛନ୍ତି, ଯେହେତୁ ଲଙ୍କା ଟାଇପ୍ର ଦେଖାଯିବ। ତ ଏଇଟା ଗୋଟେ ପ୍ରକାର ମିଠା। ଏଇଟା ମୋ ସ୍ୱାମୀ ପିଲାବେଳେ ମିଠାଟା ବହୁତ ଖାଆନ୍ତି, ତ ତାଙ୍କ ପାଇଁ ସେଥିଲାଗି ଏଇଟା ସ୍ପେଶିଆଲ ମିଠା। ଏଇଟା ମୁଁ ଲଙ୍କା ଭଜା, ମାନେ ତା ନାଁ ହେଉଛି ଲଙ୍କା ମିଠା ନା କ'ଣ। ତ ସେଇଟା ମୁଁ ବନଉଛି। ତେଲ ଏବେ ଗରମ ହେଇଯାଇଛି। ଗୋଟେ ଗୋଟେ କେତେ ସାରା ଲଙ୍କା। ତ ଲଙ୍କା ଏବେ ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଚିନି ଶିରା ମୁଁ ବନେଇଛି ଏଠି, ଏଇଟା ମୁଁ ପକେଇଦେଲି ଚିନି ଶିରାରେ। ମୁଁ ତାକୁ ପକେଇଦେଲି, ଟିକେ ସମୟ ତାକୁ ବସେଇଦେବା। ଏଥିରେ କ'ଣ କଲର୍ ଟିକେ ପକେଇଥିଲେ ସେ ପୁରା ଲଙ୍କା ଟାଇପ୍ର ଦେଖାଯାଇଥାନ୍ତା। ତ ଘରେ ତ ଖିଆ ହେବ, ମୁଁ ସେଥିରେ ଲଙ୍କା ଆଡ଼୍ କରିନି। ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ିବି, ତ ଟେଷ୍ଟ କରିକି ମୋ ସ୍ୱାମୀ କହିବେ କେମିତି କ'ଣ ହେଇଛି। ତ ଚାଲନ୍ତୁ। ନିଅ ତମର ପିଲାଦିନର ସ୍ପେଶିଆଲ ଲଙ୍କା ଖଜା। ଭଲ। ଭଲ ହେଇଛି।